ଆଉ ଆଜିକାଲି କ'ଣ କରୁଛୁ ଆଁ? ଆରେ ବଡ଼ ଭାଇ ହିସାବରେ ମୋର କ'ଣ ତୋତେ ପଚାରିବାରେ ଏତିକି ଅଧିକାର ନାହିଁ ଆଁ? ପ୍ରତିଦିନ ନିଜ ବାପା ମାଆଙ୍କଠୁ ମାଡ଼ ଗାଳି ଖାଉଥିବା ଜଣେ ବେକାର ଯୁବକ ଆପଣଙ୍କ ପ୍ରଶ୍ନର କ'ଣ ଉତ୍ତର ଦେବ? ଆଚ୍ଛା, ତୁ ଆମ ଗାଁ ଝୁଲଣରେ ଗୀତ ଗାଉଛନ୍ତି? ଏବେ ଗାଉଛୁ ନା ନାଇଁ? ହଁ, ଏବେ ବି ଗାଉଛି। କେଉଁଠି ଶିଖୁଛୁ? 2 ବର୍ଷ ହେଲା ବାପା ମାଆଙ୍କଠୁ ଲୁଚି କରି ଭୁବନେଶ୍ୱରରେ ରୀତିମତ ଭାବେ ଗୀତ ଶିଖୁଛି। ପିଲାଙ୍କୁ ଗୀତ ଟ୍ୟୁସନ୍ ବି କରୁଛି। ଏବେ ଗୋଟେ ରେଡ଼ିଓରେ ଗୀତ ରେକର୍ଡ଼ିଂ ହେଇଛି, ଏଇ ରବିବାର ଦିନ ବାଜିବ। ଆଁ? ତୋ ଗୀତ ରେଡ଼ିଓରେ ବାଜିବ? କ'ଣ ମ? ଆରେ ବାଃ, ତାହେଲେ ଆମେ ବି ଶୁଣିବା।